हेलो हाय नमस्ते जय जगन्नाथ ଆଉ କେମିତି ଅଛନ୍ତି ସବୁ ଭଲ ତ ରେଡି ତ ରହିବେ ଆଉ ମୁଁ ତ କାଳିଆ ଅଛି ଆଉ ସାଇବାବା ତାଙ୍କର ଶୋଇଛନ୍ତି ଏଠି ଆଉ ସାଇବାବାଙ୍କର ନିଦ ଭାଙ୍ଗିନି ସାଇବାବା ଶୋଇଛନ୍ତି ଆମେ ଜଲ୍ଦି ଉଠି ଯାଇଛୁ କ'ଣ ଆଜି ଗୋଟେ ଆମର କାଲିଠୁ ପ୍ଲାନିଂ ହେଲାଣି ମୁଁ ଗୋଟେ ଗୀତ ବୋଲୁଥିଲି ଜ୍ୟୋତ୍ସ୍ନା କହିଲେ ଆଉ ତମେ ଭଲ ଗୀତ ବୋଲୁଛ ତେବେ ପକା ମୁଁ ବୋଲିକିରି ଚ୍ୟାନେଲ ଗୋଟେ ପକାଅ ଗୀତ ବୋଲିକିରି ମୁଁ କହିଲି ସେମିତି କ'ଣ ତ ଖାଲି ତ ବୋଲିକି ପକେଇ ହବନି ଦେଖିବା ଗୋଟେ ମ୍ୟୁଜିକ୍ ଫ୍ୟୁଜିକ୍ ଆଡ୍ କରି ପକେଇବା ଆଉ ଗୀତ ଗୋଟେ ମୁଁ କଲେକ୍ସନ ରଖିଛି ତାପରେ ଗୋଟେ ଆପ୍ଲିକେସନ ଡାଉନଲୋଡ୍ କରିଛି ସେଥିରେ ମ୍ୟୁଜିକ୍ ଫ୍ୟୁଜିକ୍ ଟିକେ ବାଜିଲେ ଟିକେ ଭଲ ଲାଗିବ ଆଗରୁ ଆକ୍ଚୁଆଲି ମୁଁ ଗୀତ କଥା ବୋଲୁଥିଲି ମାନେ ଆଗରୁ ମାନେ 10th ପ୍ଲସ୍ 2 ଟାଇମ୍ରେ ଗୀତ କଥା ବୋଲାବୋଲି ହଉଥିଲା ତାପରେ ଥଣ୍ଡା ଫଣ୍ଡା ହେଇକି ଟିକେ ତଣ୍ଟି ଫଣ୍ଟି ବସିଗଲା ତାପରେ ସେତେ ଆଉ ଟଚ୍ ରହିଲାନି ଆଉ ଜ୍ୟୋତ୍ସ୍ନା କହିଲେ ବୋଲ ବୋଲି ମୁଁ ଟିକେ ବୋଲିବା କ'ଣ ଅଛି ମୁଁ ଆକ୍ଚୁଆଲି ମୁଁ ଦେଖିଲି କୋଉ କାମ ମାନେ କମ୍ ନୁହଁ ମାନେ କିଏ ଭାବୁଥିବ ନା ଏ କାମ ମୋ ଦ୍ୱାରା ହବନି ମୁଁ ଏଇଟା କରିପାରିବିନି ଏଇଟା ହେଲେ ତ ହବନି କାରଣ ମୁଁ ଗୋଟେ ଦେଖିଲି ଭିଡ଼ିଓ ହେଉଛି ଆମର ସୁର ରାଉତ ଆମ ଯେଉଁ ସୁର ରାଉତ ଅଛନ୍ତି ତାଙ୍କ ଭିଡ଼ିଓ ଗୋଟେ ଦେଖିଥିଲି ତାଙ୍କର ଗୋଟେ ଗୀତ ଆସିଥିଲା ସିଏ ତାଙ୍କ ମିସେସ୍ ତାଙ୍କର ଆକ୍ଟିଂ କରୁଥିଲେ ମୁଁ ଭାବିଲି ମୁଁ କହିଲି ଯଦି ସୁର ରାଉତ ଯଦି ସିଏ କରିପାରୁଛନ୍ତି ଭିଡ଼ିଓ ତାଙ୍କୁ ମିସେସ୍ କରିପାରୁଛନ୍ତି ଆମେ କାହିଁ କରିପାରିନି ଆମେ କାହିଁ ଗୀତ ବୋଲିପାରିବାନି ଏତେ କ'ଣ ଆମର ଏତେ ଟ୍ୟାଲେଣ୍ଟ କମ୍ ଆମର ବି ଟ୍ୟାଲେଣ୍ଟ ଅଛି ମାନେ ଅଳ୍ପ ହଉ ବହୁତ 1% ହଉ ପଛେ ଆମର ବି ଟ୍ୟାଲେଣ୍ଟ ଟିକେ ଅଛି ଟିକେ ଗୀତ ଟିକେ ବୋଲିକି ମନୋରଞ୍ଜନ କରିବା ଆଉ ମୋ ପାଇଁ ଭଲ ମୁଁ ଜାଣିଛି ଯେ ଖରାପ କ'ଣ ଆସିବ ଯାହା ଆସିବ ଟିକେ ମଥାପାତି ସହିନେବି ଆପଣ ଯାହା ଦେବେ ଖୁସି ଅଛି କ'ଣ କରିବା ବୋଲିଦେବା ଆଉ କ'ଣ ବୋଲିଦେବା ସଂସ୍ଥା ବି ଚାଲିବ ସବୁ ରେଡ଼ି ଚାଲିବ ଅଳ୍ପ ବହୁତ ହେଇ ସଂସ୍ଥା ଏମିତି ଚାଲିବ ଭାବିଛି ଆଜି ଗୋଟେ ଭିଡ଼ିଓ ଗୋଟେ ରେକର୍ଡ଼ିଂ କରିବା ମୋ ଷ୍ଟୁଡ଼ିଓରେ ଗୋଟେ ଆଜି ଭିଡ଼ିଓ ରେକର୍ଡ଼ିଂ ହେବ କଣ୍ଠରେ ରହିବେ ମାଇକେଲ ମାନସ କଣ୍ଠରେ ଆଜି ମାଇକେଲ ମାନସ ରହିବେ ହେଇଛି ହବ ସବୁ ହବ ହଁ ଆଉ ଗୋଟେ କଥା ମନେ ଅଛି ତ ଲାଷ୍ଟ କଥା ଟ୍ୟାକ୍ସ ଦେଇଛି 1000 ସବସ୍କ୍ରାଇବର 4000 ୱାଚ୍ ଟାଇମ୍ ଏଇଟା ତ ବର୍ଷେ ଯଦି ମାନେ ଏମିତିରେ ତ ବର୍ଷେ 2 ବର୍ଷ ଲାଗେ ମାନେ ବର୍ଷ ଭିତରେ ହେଇଯିବ ମାନେ ବର୍ଷେ ଛାଡ଼ ବର୍ଷେ ନ 2 ବର୍ଷରେ ହେଇଯିବ ତା ବୋଲି କ'ଣ 2 ବର୍ଷ ଯାଇ ମୋର ଅଫରଟାକୁ ମୁଁ ରଖିବି ଏମିତି ତ ହବନି ଟ୍ୟାକ୍ସ ମାନେ ତା ଭିତରେ କିଛି ଗୋଟେ ରହିବା ଦରକାର ମୁଁ ଆକ୍ଚୁଆଲି ଭାବିଲି ମାନେ ମୁଁ ଦେଖୁଥିଲି ମୋର ସବସ୍କ୍ରାଇବର ଦେଖୁଥିଲି ସେଥିରେ କ'ଣ ହେଉଛି କି ମାନେ ଦିନକୁ ବଢ଼ୁଛି କିନ୍ତୁ ବହୁତ କମ୍ ଏମିତି ଯେମିତି ବଢ଼ୁଛି କଚ୍ଛପ ଟାଇପ୍ର ବଢ଼ୁଛି ସେମିତି ହେଲେ କ'ଣ ମୁଁ ଆପଣଙ୍କୁ କହିଲି କି 1000 ସବସ୍କ୍ରାଇବର କରିଲେ ପ୍ରାଇଜ୍ ଗୋଟେ ଦେବା ତା ବୋଲି କ'ଣ ବର୍ଷେ ପରେ ଯାଇକି 1000 ସବସ୍କ୍ରାଇବର ମୁଁ ତା ପ୍ରାଇଜ୍ ଦେବି ସେମିତି ହବନି ମୁଁ ରଖିବା ଆକ୍ଚୁଆଲି ଗୋଟେ ଟାଇମ୍ ଟେବୁଲ୍ ରଖିବା ଟାଇମ୍ ଟେବୁଲ୍ ରଖିଲେ ହବନି ଏମିତି ବର୍ଷେ 2 ବର୍ଷ ପରେ 1000 ସବସ୍କ୍ରାଇବର ହେବ ତାପରେ କ'ଣ ପ୍ରାଇଜ୍ ହେବ ସେମିତି ଗୋଟେ ଟାଇମ୍ ଟେବୁଲ୍ ହେଉଛି 2 ମାସ ନେଉଛି ଛାଡ଼ 3 ମାସ ନିଆଯାଉଛି 3 ମାସ ଭିତରେ ଯଦି କମ୍ପ୍ଲିଟ୍ ହେଇଗଲା ତାହେଲେ ହବ ନହେଲେ ଯଦି ନହେଲା ପରେ ଆଉଥରେ କେବେ କ'ଣ ଡିକ୍ଲେୟାର କରିବା ଆଉ ଏଇଟା ଜଲ୍ଦି ହେବା ଦରକାର ଦେଖ ତମର ମନେକର ଗୋଟେ ପ୍ରାଇଜ୍ ଡିକ୍ଲେୟାର ହୁଏ ଏଇଟା କ'ଣ ମାନେ ରୁହେ ବର୍ଷେ 2 ବର୍ଷ ଏମିତି ରୁହେ ସେମିତି ରହିବନି କିଛି ଗୋଟେ ଟାଇମ୍ ଟେବୁଲ୍ ଥାଏ ଏତିକିରୁ ଏତିକି ଆପଣ ଟିକେଟ୍ ନିଅନ୍ତୁ ଏତିକି ଟାଇମ୍ରେ ଆପଣଙ୍କର ଲଟେରୀ ଉଠିବ ଏମିତି ହିଁ ଟାଇମ୍ ଟେବୁଲ୍ ଥାଏ ମୋର ସେଇଟା ଟାଇମ୍ ଟେବୁଲ୍ ମୁଁ ଆକ୍ଚୁଆଲି କାଲି ଭାବିଲି ଏମିତି ଯେଉଁ ବଢ଼ୁଛି ବୋଧେ ବର୍ଷେ ପରେ ବୋଧେ କମ୍ପ୍ଲିଟ୍ ହେବ ସକାଳୁ ଗାଧେଇ ପଡ଼ିଲେ ଫ୍ରେଶ୍ ବଢ଼ିଆ ଲାଗେ ସାଇ ତାର ଶୋଇଛି ଜ୍ୟୋତ୍ସ୍ନା ତାଙ୍କର ଠାକୁର ପୂଜା କରନ୍ତି ସକାଳୁ କ'ଣ ଖାଇଲେ ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି କିଣିକିରି ଏଇଟା ମିଲ୍କର ଗୋଟେ ଛେନାପୋଡ଼ ଦେଖି ମୋତେ ଲୋଭ ହେଲା ମୁଁ ନେଇଯିବା ଏଇଟା ରହୁଛି ଭିତରେ ମାନେ 3 ପ୍ୟାକେଟ୍ ଅଛି ଏଥିରେ 3 ପ୍ୟାକେଟ୍ ଅଛି 300 ଗ୍ରାମ 300 ଗ୍ରାମକୁ 150 ଟଙ୍କା 300 ଗ୍ରାମକୁ 150 ଟଙ୍କା ନେଇଯିବା ଆଉ ଖାଇବା କ'ଣ ଛେନାପୋଡ଼ ମଧ୍ୟ ଖିଆ ହେଇନଥିଲା ତ ପ୍ୟାକେଟ୍ ଦେଖୁଛନ୍ତି ତ ଏଇଭଳିଆ ପ୍ୟାକେଟ୍ ଅଛି
ଭଲ ଜାଣିବ ଭଲ ଟେଷ୍ଟି ସକାଳୁ ସକାଳୁ ପାଟି ମିଠା ଆଉ ରେଡି ଖାଇବା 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 ଉଠ କୁଟୁ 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 ନିଦ କଣ ଏତେ ଟାଇମ ନିଦ ମାରୁଛି ତ ତୁ କଣ ସେ କହୁଥିଲା ଆମ କଣ କହୁଥିଲା କଣ କଣ ଭଲରେ କହୁନ ଏଇ 3-4 ଦିନ ତଳେ କଣ ହେଇଛି ମୁଁ ଭିडिଓ ରେକର୍डिଂ ମାନେ ଏଡିଟିଂ କରୁଛି ବସିକି ଲ୍ୟାପଟପରେ ତ ସିଏ କଣ କରୁଛି ପାଖରେ ବସିଥିଲା ତାର ସେ କହୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ମୁଁ ଫାଷ୍ଟ ଟିକେ ଜାଣିପାରିଲିନି ଶୁଣିପାରିଲି ଭଲରେ ତାପରେ ଆଉଥରେ କହିଲା ମୁଁ କଣ କଣ କହିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ମାନେ ଖନେଇ ଖନେଇକରି କହୁଛି ମୁଁ ଭାଇ ଦେଖ ମାନେ ବାପା କହିକି କିଛି ହେଇପାରୁନି ମୋ ପୁଅ ବାପା ଚ୍ୟାନେଲକୁ ଆଡଭର୍ଟାଇଜମେଣ୍ଟ କଲାଣି ଆଉ ପୁଅ ଯାହେଲେ ମୋର ରହିବ ଟିକେ ଆଉ ବାପା ପାଇଁ ସପୋର୍ଟ ଟିକେ ରହିବ ଆଉ ଏଇଥର ସକାଳୁ ଉଠିକି ମୁଁ ଜ୍ୟାକେଟ ପିନ୍ଧି ସାରିଲାଣି କଣ ହେଇଛି ଜ୍ୟାକେଟ ପିନ୍ଧିଲାଣି ଭାଇ ତ ସିଏ ଏବେ ସବୁବେଳେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିକି ମୁଁ ଧରିବି ମୋବାଇଲ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଏ ଚଲେଇଛି ସିଏ ତାର ଚଲେଇବ ଆଉ ତାର ସିଏ ମାନେ ନେକ୍ସଟ ୟୁଟ୍ୟୁବର ହବ ଆଉ ଆଜି କଣ ଗୋଟେ ପୁରୀରେ ହଉଛି ଶିଳାନ୍ୟାସ ଚାଲିଛି ଏବେ ପୁରୀରେ ଶିଳାନ୍ୟାସ ଗୋଟେ ହଉଛି ପୁରୀ ତ ଆମେ ଯାଇପାରୁନୁ ବହୁତ ଦିନ ହେଲାଣି କାଳିଆର ଡୋରି ଲାଗିନି ଆମେ ଯାଇପାରୁନୁ ଦେଖିବା କେବେ ଗୋଟେ ଯିବା ଆଉ ଗଲେ ଟିକେ ଭଲ ଲାଗିବ ଏଇ ତ ପୁରୀ ତ ବହୁତ ଡେଭଲପ ହେଇଗଲାଣି ନୂଆ ନୂଆ ଚେଞ୍ଜେସ୍ ହେଇଗଲାଣି କେବେ ଗୋଟେ ଯିବା ଆଉ ନମସ୍ତେ ସ୍ୱାଗତ କରୁଛି ମୋର ଷ୍ଟୁଡ଼ିଓ ନିଜର ଷ୍ଟୁଡ଼ିଓ ଆକ୍ଚୁଆଲି ଏଇଟା ଫେସ୍ଟା ଆପଣ ଦେଖୁଥିବେ ଏଇଟା ମୋ ଦୋଷ ନୁହଁ ଆକ୍ଚୁଆଲି ଆର୍ଟିଷ୍ଟଙ୍କ ସେଟା ମୋ ଦୋଷ ଦେବେ ମୋତେ ଖରାପ ତାପରେ ହେଲା ଗୀତ ଗୀତ ତ ଜାଣିଛନ୍ତି ଏଇଟା ସମସ୍ତଙ୍କ ଫେଭରାଇଟ୍ ଛୋଟ ବଡ଼ ଯିଏ ବି ସମସ୍ତଙ୍କ ଫେଭରାଇଟ୍ ତାପରେ ରହିଲା ସ୍ୱର ଯାହା ଗୋଟେ ମ୍ୟାନେଜ୍ କରିଦେବେ ଆଉ ଟ୍ରାଏ କରୁଛି ଚାଲ ଷ୍ଟାର୍ଟ କରିବା हे समय बयसकु मोर नेलु चोरेई हे समय बयसकु मोर नेलु चोरेई को सिंधु करे देलु लुचेई को सिंधु करे देलु लुचेई हे समय बेहुरा हेउची अळे मु करूची मो पिला दिन मोते दियो फेरेई मो पिला दिन मोते दियो फेरेई हे समय बयस कुमोर नेल चोरेई बेत माड़कू डरी बही बसानी धरी लुचि केबे जाई आंब तोटारे केबे नई पठारे ओ पुरुଣା खाता चिरी कागज डंगा करी भसेई देइछि मु बरसा धारे घर दांड दुआरे बोऊ
କେତେ ମିଛ କହିଛି, ଖରା ବେଳେ ଲୁଚି ଆମ୍ବ ତୋଳିଛି, ଚୋରି କରି ପୁଣି ଧରା ପଡ଼ିଛି, କାନ ଧରି ଉଠୁ ବସ ହୋଇଛି। ହେ ସମୟ ବେହୁରା ହେଉଛି, ଅଳି ମୁଁ କରୁଛି ମୋ ଦୁଷ୍ଟାମି, ଦିନକୁ ଦିଅ ଫେରେଇ, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ। ହେ ସମୟ ବୟସକୁ ମୋର ନେଲୁ ଚୋରେଇ। ତଳ ଉପର ହେଇ ଭାଇ ଭଉଣୀ ଦୁଇ, କରିଛୁ ବାଦ କେତେ, ରୁଷିଛୁ କେତେ ଛୋଟ ଛୋଟ କଥାରେ। ବୋଉକୁ ଫୁସୁଲେଇ ବାପାଙ୍କୁ ନ ଜଣେଇ, ନାଟ ଦେଖିବାକୁ ଯାଇଛି ଲୁଚି ରାତି ରାତି ଅଧରେ। ମାମୁଁ ଘରେ ଖରା ଛୁଟି କାଟିଛି, ଗଛ ଉପରୁ ଖସି ପଡ଼ିଛି, ବଢ଼ି ପାଣିରେ ମାଛ ଧରିଛି, ବାଣ ଫୁଟେଇ ହାତ ପୋଡ଼ିଛି। ହେ ସମୟ ନେହୁରା ହେଉଛି, ଅଳି ମୁଁ କରୁଛି ମୋ ହଜିଲା ଦିନକୁ ଦିଅ ଫେରେଇ, ମୋ ହଜିଲା ଦିନକୁ ଦିଅ ଫେରେଇ। ହେ ସମୟ ବୟସକୁ ମୋର ନେଲ ଚୋରେଇ। ହେ ସମୟ ବୟସକୁ ମୋର ନେଲୁ ଚୋରେଇ। କୋଉ ସିନ୍ଦୁକରେ ଦେଲୁ ଲୁଚେଇ, କୋଉ ସିନ୍ଦୁକରେ ଦେଲୁ ଲୁଚେଇ। ହେ ସମୟ ନେହୁରା ହେଉଛି, ଅଳି ମୁଁ କରୁଛି ମୋ ପିଲାଦିନ ମୋତେ ଦିଅ ଫେରେଇ, ମୋ ପିଲାଦିନ ମୋତେ ଦିଅ ଫେରେଇ, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ, ମୋ ହଜିଲା ଦିନକୁ ଦିଅ ଫେରେଇ। ଫାଇନାଲି ଗୀତଟି ସରିଯାଇଛି, ଭଲ ସରିଯାଇଛି। ତ ଆପଣ ଯାହା କମେଣ୍ଟ ଦେବେ ଆମେ ତାକୁ ସହିବୁ, ଆଉ ତାକୁ ଆମେ ଟିକେ ହୃଦୟଙ୍ଗମ କରିବୁ। ଆଉ ଯଦି ଗୀତଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିଦେବେ, ଆଉ ଆପଣଙ୍କ ବନ୍ଧୁବାନ୍ଧବ ପଡ଼ୋଶୀ ସାହି ବନ୍ଧୁ କୁଟୁମ୍ବ ହାତରେ ଟିକେ ସେୟାର କରିଦେବେ, ଯେମିତି ଆମ ଚ୍ୟାନେଲ ଆଗକୁ ବଢ଼ିବ। ଆଉ ହଁ, ମନେ ଥିବ ଆପଣଙ୍କର ଆମର ହେଉଛି ଯେଉଁ ଚାଲିଛି କଣ୍ଟେଷ୍ଟ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ଆମକୁ 3 ମାସ ଭିତରେ କମ୍ପ୍ଲିଟ୍ କରିବାର ଅଛି। ତ ସେଥିପାଇଁ ଆପଣ ଲାଗି ପଡ଼ନ୍ତୁ, ସେଥିପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ହିଁ ପଡ଼ିବ। ତ ଆପଣ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ରହିବା ଡ୍ୟୁଟି ଟାଇମ୍ ହେଲାଣି, ଖାଇ ପିଇ ଡ୍ୟୁଟି ଯିବା, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। देख आकाश पिंधिची इंद्रधनुर ओढ़णी, देख पहाड़ गाउची अलसी फूलर रागिणी, देख